ଜଣଙ୍କର ମୁଣ୍ଡ କଟି ଯାଇଥିବ ସେ ମା ତାକୁ ଯୋଡିଦେବେ। କିନ୍ତୁ ଏଇଠି ମୁଁ ନିଜେ ଦେଖିଛି ଜଣକୁ ରଣା ସାପ କାମୁଡ଼ିଲା, ସିଏ ଡାକ୍ତର ମନା କରିଦେଲା, ତା ସ୍ୱାମୀ ସ୍ତ୍ରୀ ଆସିକି ମଙ୍ଗଳା ପାଖରେ ପଡିଲେ, କିନ୍ତୁ ମା ଆମର ଗୋଟିଏ ପୁଅ, ତୁ ମତେ କେମିତି ଉଦ୍ଧାର କର। ସେ ମାଙ୍କ ପାଖରେ 108 ନଡିଆ ମାନସିକ କଲା। ଯୋଉ ଦିନ ମାନସିକ କଲା ସେଇଦିନ ତା ମାନେ ମେଡିକାଲ କଟକ ମେଡିକାଲ ତା ପୁଅ ମରିବା ଅବସ୍ଥାରେ, କିନ୍ତୁ ସିଏ ଆଜି ଜୀବିତ ମାନେ ପାଇଲା କାହିଁକି? ସେ ମାଙ୍କ ପାଖରେ ଶୋଇକି ମୁଣ୍ଡ ପିଟି ଦେଲା। ମା ମୁଣ୍ଡ ପିଟି ଦେଲା, ବାପା ମୁଣ୍ଡ ପିଟି ଦେଲା, ରକ୍ତ ମା ରକ୍ତ ପୁଅ ରକ୍ତ। ପୁଅ ସେଠି ମେଡିକାଲ ସଂଗ୍ରାମ କରୁଛି, ମୁଁ ମରିବା ପାଇଁ ସଂଗ୍ରାମ କରୁଛି, କିନ୍ତୁ ମା ବାପା ଏଠି ମଙ୍ଗଳା ପରେ ମୁଣ୍ଡ ପିଟି ରକ୍ତ ଦଉଛନ୍ତି। କିନ୍ତୁ 5 ମିନିଟ୍ ଭିତରେ ମାଙ୍କର ମହିମା ଏମିତି, 5 ମିନିଟ୍ ଭିତରେ ତା ପୁଅ ଅନେଇଲା। ସବସ୍କ୍ରାଇବ କରନ୍ତୁ, ଫେସବୁକ୍ ଆଇଡି को ଯାଇକି ଫଲୋ କରନ୍ତୁ, କାହିଁକି ନା ମୁଁ ଏମିତି ଭଲ ଭଲ ଭିଡ଼ିଓ ବନେଇବି, ତ ଆପଣମାନେ ନିଶ୍ଚିତ ଦେଖିବେ। ଆମ ଓଡ଼ିଶାରେ ଏମିତି ଜାଗା ଅଛି ଆପଣ କେବେ ଦେଖିନଥିବେ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମାଙ୍କର କିଛି ମହିମା କୁହନ୍ତୁ, ଦର୍ଶକ ମାନେ ଦେଖିବେ। ତ ମାଙ୍କର ମହିମା କିଛି ଆମେ ଆପଣଙ୍କଠୁ ଶୁଣିବାକୁ ଚାହୁଁଛୁ, କାହିଁକିନା ଆମେ ଛୋଟବେଳୁ ତ ମୁଁ କିଛି ଭଲ କଣ୍ଟେଣ୍ଟ ବନେଇବାକୁ ଚାହୁଁଛି। ତ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ ଆଇଡି को ଯାଇକି ଫଲୋ କରନ୍ତୁ, କାହିଁକି ନା ମୁଁ ଏମିତି ଭଲ ଭଲ ଭିଡ଼ିଓ ବନେଇବି, ତ ଆପଣମାନେ ନିଶ୍ଚିତ ଦେଖିବେ। ଆମ ଓଡ଼ିଶାରେ ଏମିତି ଜାଗା ଅଛି ଆପଣ କେବେ ଦେଖିନଥିବେ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମାଙ୍କର ମଙ୍ଗଳା ମା, ଯିଏକି ମଙ୍ଗଳା ପୀଠ କୁଆଁସ ମଙ୍ଗଳା ଯେ କୁହନ୍ତୁ, ତ ମୁଁ ନନାଙ୍କୁ କିଛି କହିବାକୁ ଚାହୁଁଛି। ନନା କିଛି କହିବେ ଏଇଠି, ତ ନନା ମାଙ୍କର ମହିମା ଏଠି କ'ଣ? ମହିମା କ'ଣ? ଏଠି ମଙ୍ଗଳା ବହୁତ ମାନେ ପୁରୁଣା ମାନେ ସେ ପ୍ରସିଦ୍ଧ ଜାଗା। ଇଏ ଜାଗା ଯେତେବେଳେ ମଙ୍ଗଳା ମନ୍ଦିର ଏଠି ହେଇଥିଲା, ସେତେବେଳେ ଆମ ଜେଜ ତା ଗୋସା ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଏଟା ଗୋଟେ ପ୍ରସିଦ୍ଧ ଜଙ୍ଗଲ ଥିଲା। ଏ ଜଙ୍ଗଲକୁ ଆସ୍ତେ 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 ରାଜା ଜମିଦାର ମାନେ ସେମାନେ କେବଳ ଏଠି ଗୋଟେ ମଙ୍ଗଳା ଢିଅରେ ଗୋଟେ ମଙ୍ଗଳା ମୂର୍ତ୍ତି ଥିଲା। କିନ୍ତୁ ମଙ୍ଗଳା ଢିଅରେ ମୂର୍ତ୍ତି ପରେ କିନ୍ତୁ ଏଠି ଯେତେବେଳେ ଆମର ଜମିଦାର ଥିଲେ, ଜମିଦାର ଗୋଟେ ଗାଈ ପାଳିଥିଲେ। ସେ ଗାଈଟିକି ନେଇକି ମଙ୍ଗଳା ମନ୍ଦିର ପଛରେ ବାନ୍ଧି, ପ୍ରବଳ ଜଙ୍ଗଲ ପ୍ରବଳ ଘାସ, ସେଥିପାଇଁ ଯେତେବେଳେ ମଙ୍ଗଳା ମନ୍ଦିର ପଛରେ ବାନ୍ଧିଲେ, ସେ ଯେତେବେଳେ ବାଛୁରୀ ବନ୍ଧା ହୁଏ, ସେ ଗାଈଟି ତାର କ୍ଷୀର ସବୁ ସେଠି ଶିବଙ୍କ ଯୋଉ ଆମର ଜଙ୍ଗଲ ହେଇଛି, ତ ଶିବ ଯିଏ ପାତାଳପୁର ଶିବ ଏଠି ମଙ୍ଗଳା ଢିଅରେ ଅଛନ୍ତି, ସିଏ ପାତାଳପୁର ଶିବ ସବୁ ତାକୁ କ୍ଷୀରକୁ ଟାଣିକି ପିଇ ଯାଆନ୍ତି। ତ ରାଜା ଜାଣିଲେ ଯେ ଏ ଜାଗାରେ ମୁଁ ତ ବାଛୁରୀ ବାନ୍ଧିଛି, କିନ୍ତୁ ମୋର ମାନେ ଗାଈର କ୍ଷୀର ଯାଉଛି କୁଆଡେ। ସେ ବହୁତ ସବୁ ମାନେ ସିଏ ତ ନିଜେ ଗୋଟେ ମାନେ ଆମର ଇଏ ମଙ୍ଗଳା ଢିଅରେ ସିଏ ହଉଛି ମାନେ ଜମିଦାର, ସିଏ ବି ମାନେ ମଙ୍ଗଳା ଢିଅରେ ମାନେ ରାଜା, ସିଏ ମାନେ ଭାବିଲେ ଯେ କିଏ ମୋ କ୍ଷୀର ନଉଛି। ତାର ଆସ୍ତେ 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 ସେ ଗାଈ ଟିକେ ଦେଖିଲେ, ଯେତେବେଳେ 6 ମାସ ପରେ ଦେଖିଲେ ଗାଈର ଆଉ କ୍ଷୀର ଆଉ ଗାଈର ନାହିଁ, ବାଛୁରୀ ଶୁଖିଗଲାଣି। ଦେଖିଲା ବେଳକୁ ମଙ୍ଗଳା ମନ୍ଦିର ପଛରେ ଗୋଟେ ଶିବ ମନ୍ଦିର ବାହାରିଲେ। ଶିବ, ସେ ପାତାଳପୁର ଶିବ, ଏବେ ବି ଶିବ ଅଛନ୍ତି। ସିଏ ଆମେ ଦେଖିବା, ଆମେ ଯାହା ଶୁଣିବା ଭିତରେ, ତାପରେ ଆସ୍ତେ ଆସ୍ତେ ଯେତେବେଳେ ଜଙ୍ଗଲ କଟା ହେଲା, ଦେଖିଲେ ଯେ ଏଠି ଆମର ଶିବ ପାତାଳପୁର ଶିବ ଅଛନ୍ତି। ଆମର ଆରଡି ଶିବ, ଆରଡି ଆମର ପାତାଳପୁର ଶିବ, ଇଏ ହଉଛି ଗତେଶ୍ୱର ଶିବ। ମଙ୍ଗଳା ଆଉ ଶିବ ଶିବ ଅଛନ୍ତି ବୋଲିକି, କିନ୍ତୁ ଲୋକମାନେ ମାନେ ଦୂର ଲୋକ ଜାଣିପାରୁନାହାନ୍ତି କେବଳ ମଙ୍ଗଳା ମନ୍ଦିର, କେବଳ ଇଏ ପାତାଳପୁର ଶିବ ବି ଅଛନ୍ତି ତାଙ୍କ ପାଖରେ ନାଗିକି। ସାଙ୍ଗମାନେ ବାବା ବି ଏଠି ଅଛନ୍ତି, ପାତାଳେଶ୍ୱର ଯିଏକି ମାନେ ନିଜେ ଆବିର୍ଭାବ ହେଇଛନ୍ତି, ଗତେଶ୍ୱର ମହାଦେବ, ଯିଏକି ମୁଁ ଦେଖେଇବି ଆପଣଙ୍କୁ ଭିଡ଼ିଓ ପରେ। ତ ମାଙ୍କର ମହିମା କ'ଣ? ମାଙ୍କର ମହିମା ବହୁତ ମହିମା। ମାଙ୍କ ପାଖରେ ଯିଏ କାଟିଲା ମୁଣ୍ଡ, ଜଣଙ୍କର ମୁଣ୍ଡ କଟି ଯାଇଥିବ, ସେ ମା ତାକୁ ଯୋଡିଦେବେ। କିନ୍ତୁ ଏଇଠି ମୁଁ ନିଜେ ଦେଖିଛି ଜଣକୁ ରଣା ସାପ କାମୁଡ଼ିଲା, ସିଏ ଡାକ୍ତର ମନା କରିଦେଲା, ତା ସ୍ୱାମୀ ସ୍ତ୍ରୀ ଆସିକି ମଙ୍ଗଳା ପାଖରେ ପଡିଲେ, କିନ୍ତୁ ମା ଆମର ଗୋଟିଏ ପୁଅ, ତୁ ମତେ କେମିତି ଉଦ୍ଧାର କର। ସିଏ ମାଙ୍କ ପାଖରେ 108 ନଡିଆ ମାନସିକ କଲା। ଯୋଉ ଦିନ ମାନସିକ କଲା ସେଇଦିନ ତା ମାନେ ମେଡିକାଲରେ କଟକ ମେଡିକାଲ ତା ପୁଅ ମରିବା ଅବସ୍ଥାରେ, କିନ୍ତୁ ସିଏ ଆଜି ଜୀବିତ ମାନେ ପାଇଲା କାହିଁକି? ସେଇ ମାଙ୍କ ପାଖରେ ଶୋଇକି ମୁଣ୍ଡ ପିଟି ଦେଲା। ମା ମୁଣ୍ଡ ପିଟି ଦେଲା, ବାପା ମୁଣ୍ଡ ପିଟି ଦେଲା, ରକ୍ତ ମା ରକ୍ତ ପୁଅ ରକ୍ତ। ପୁଅ ସେଠି ମେଡିକାଲ ସଂଗ୍ରାମ କରୁଛି, ମୁଁ ମରିବା ପାଇଁ ସଂଗ୍ରାମ କରୁଛି, କିନ୍ତୁ ମା ବାପା ଏଠି ମଙ୍ଗଳା ପାଖରେ ମୁଣ୍ଡ ପିଟି ରକ୍ତ ଦଉଛନ୍ତି। କିନ୍ତୁ 5 ମିନିଟ୍ ଭିତରେ ମାଙ୍କର ମହିମା ଏମିତି, 5 ମିନିଟ୍ ଭିତରେ ତା ପୁଅ ଅନେଇଲା। ସତରେ? କିନ୍ତୁ ମାଙ୍କର କରୁଣା ବହୁତ। ସାଙ୍ଗମାନେ ମୁଁ କହୁନି, ନନା କହୁଛନ୍ତି। ତ ମାଙ୍କର ମହିମା କ'ଣ? ତ ମାଙ୍କର ମହିମା ଏମିତି, ତ ଆପଣମାନେ ନନାଙ୍କ ପାଖରୁ ଜାଣିପାରୁଥିବେ। ତ ଏଠି ମୁଁ ଦେଖାଉଛି ଜାଗା କେମିତି, ଦେଖନ୍ତୁ। ତ ଏଠି ଏମିତି ଏକ ଜାଗା ନା, ତ ଆପଣ ନିଶ୍ଚିତ ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ, ବହୁତ ଖୁସି ଲାଗୁଛି ଏ ଜାଗା। ତ ମାନେ କେତେ ମାନେ ଏଇଠି ନନା ଏ ଗଛ ଉଠିଛି ନା ଲଗା ହେଇଛି? ଏ ଗଛ ଲଗା ହେଇଛି ଲଗା ହେଇଛି ନା? ଲଗା ହେଇଛି, ମାନେ ବହୁତ ଗଛ ଲଗା ହେଇଛି, କିନ୍ତୁ ମାନେ ଗଛ ଡାଳ ପୋତିଲେ ଗଛ ହେଇଯାଏ। ଯାଉ ଏତେ ଖୁସି ଲାଗିଲା ଯେ କି ଏଠି ସ୍ୱଚ୍ଛ ଭାରତ ଗୋଟେ ହଉଛି, ମାନେ କ'ଣ କହିବି, ଏଠି ଯୋଉ ମାନେ ଆସୁଛନ୍ତି ପିକନିକ, ଜାଗା ବହୁତ ଅଳିଆ ହେଇକି ପଡିଛି। ଏଇଟା ଟିକେ ପ୍ରଶାସନକୁ କହୁଛି, କାହିଁକି ନା କାଇଣ୍ଡଲି ଏଇ ଜାଗା ଟିକେ ସଫା କଲେ ଆହୁରି ସୁନ୍ଦର ଲାଗିବ। ଯୋଉ ଖାଇକି ପକଉଛନ୍ତି ଏମାନେ, ଗୋଟେ ଜାଗାରେ ଏମିତି ଗୋଟେ ମାନେ ଗାତ କରାଯାଉ,
ଏଠି ପକେଇକି ଏଠି ମାନେ ପୋଡ଼ି ଦିଆଯାଉ, କାହିଁକି ନା ଏଇ ଯୋଉ ଜାଗା ନା ବହୁତ ସୁନ୍ଦର ଜାଗା, ମାନେ ଏଇ ଜାଗା ଯୋଉ ଅଳିଆ ପଡିଛି ନା ଏ ବହୁତ ଖରାପ ଲାଗୁଛି। କିନ୍ତୁ ଏଇ ଜାଗାଟା ଯୋଉଠି ସାର୍ କହିଲେ ଯେ ଅଳିଆ ପଡୁଛି, ଏଟା ପର୍ସନାଲ ଜାଗା, ସେଥିପାଇଁ ସେ କିଛି କାର୍ଯ୍ୟ କରିପାରୁନାହାନ୍ତି। ଆଉ ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯୋଉ ଜାଗା ସବୁ ଅଛି ସେଇଟାକୁ ଟିକେ ପ୍ରଶାସନକୁ କୁହ ସବୁବେଳେ ପାଇଁ ସଫା କରିକି ଯେମିତି ଏ ଜାଗାଟାକୁ ମଙ୍ଗଳା ଢିଅଟାକୁ ପରିବର୍ତ୍ତନ କରିବେ। ପର୍ସନାଲ ଜାଗା ସେମାନେ ଚାହୁଁଛନ୍ତି କଣ ଆମ ଜାଗାରେ ଅଳିଆ ପଡିଥାଉ, ସେମିତି ଅଳିଆ ହଉଛି ସବୁ କରୁଛି, କିନ୍ତୁ ଆମକୁ ମାନେ ବାହାର ଲୋକଙ୍କୁ ଟିକେ ଖରାପ ଲାଗୁଛି, ସେଥିପାଇଁ ଆମେ ଟିକେ ମାନେ ମନ ଦୁଃଖିତ ଅଛୁ। ମୁଁ ପ୍ରଶାସନକୁ କହୁଛି ଆଜ୍ଞା, ତ ଏଠି ତ ମାଙ୍କର ମହିମା, ତ କଣ କହିବି, ଏଠି ବହୁତ କିଛି ଲୋକ ଆସୁଛନ୍ତି ମାଙ୍କର ମହିମା ଜାଣିବା ପାଇଁ, ମାଙ୍କ ପାଖରେ କିଛି ମାନସିକ ପୂରଣ କରିବା ପାଇଁ। ତ ମୁଁ ଦୟାକରି ପ୍ଲିଜ ତ ଏ ଜାଗା ଟିକେ ପରିଷ୍କାର ରଖନ୍ତୁ, କାହିଁକିନା ଆପଣମାନେ ଏଇଠି ବଣଭୋଜି କରୁଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଜାଗାକୁ ଅଳିଆ କରନ୍ତୁନି, କାହିଁକି ନା ଜାଗା ଅଳିଆ କରିଲେ ନା ବହୁତ କିଛି ମାନେ ଗାଈ ଗୋରୁ ଜୀବଜନ୍ତୁ ବହୁତ କିଛି ମାନେ ଇଏ ଅଛନ୍ତି, ବହୁତ କିଛି ମାନେ ରୋଗ କ୍ରାନ୍ତରେ ପଡିବେ। କାହିଁକି ନା ମୁଁ ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି ଏ ଜାଗାକୁ ପରିଷ୍କାର ରଖନ୍ତୁ, ଆପଣ ଆସନ୍ତୁ ଜାଗାକୁ ଏନ୍ଜୟ କରନ୍ତୁ, କିନ୍ତୁ ପରିବେଶ ସମସ୍ତେ ଖୁସିରେ ରୁହନ୍ତୁ, ପରିବେଶକୁ ବି ସୁରକ୍ଷିତ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମଙ୍ଗଳା।